ଦେଇଥିଲେ ଏଥର ହୋଇଯାଆନ୍ତୁ ସାବଧାନ। ବୁଲେଟରୁ ଭୁଲରେ ବିକଟାଳ ଶବ୍ଦ ବାହାରିଲେ ନେବେ ଭଲ କରି ନାମ। ବୁଲେଟ ଧରି ହିରୋଗିରି ପଡ଼ିବ ମହଙ୍ଗା, ବାନ୍ଧି ନେବ ପୋଲିସ, ଆଉ ଫାଇନ୍ ନୁହେଁ ସିଧା ଯିବେ କୋର୍ଟ। ଏବେ ଅଡୁଆରେ ପଡ଼ିବେ ବୁଲେଟ ଚଳାଉଥିବା ବୁଲେଟ ରାଜା। ବୁଲେଟ ରାଜାଙ୍କ ନିଦ ହଜାଇଲାଣି ଟ୍ରାଫିକ ପୋଲିସ। ରୋଡ୍ ରୋମିଓଙ୍କ ବିରୋଧରେ ପୋଲିସ ଆରମ୍ଭ କରିଛି କଡ଼ା ମନୋଭାବ। ତେଣୁ ଏଥର ଫାଇନ୍ ନୁହେଁ, ସିଧା କୋର୍ଟରେ ହେବାକୁ ପଡ଼ିବ ହାଜର। ବୁଲେଟ ଧରି ହିରୋଗିରି କରିବା ପଡ଼ିବ ମହଙ୍ଗା, ବାନ୍ଧି ନେବ ପୋଲିସ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ବୁଲେଟ ଅଛି କି? ଆଉ ସେହି ବୁଲେଟର ସାଇଲେନ୍ସରରୁ ବିକଟାଳ ଶବ୍ଦ ବାହାରୁଛି କି, କିମ୍ବା ବୁଲେଟରୁ ଫାୟାରିଂ କରି ଢୋ ଢୋ ଫୁଟାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ଗାଡ଼ିକୁ ଯେକୌଣସି ଛକରେ ଟ୍ରାଫିକ୍ ପୋଲିସ ମାଡ଼ି ବସିପାରେ। ଜରିମାନା ଦେବା ସହିତ ଆପଣଙ୍କ ବୁଲେଟରୁ ସାଇଲେନ୍ସର ମଧ୍ୟ କାଢ଼ି ନିଆଯିବ। ମୋ ନାଁ ସ୍ୱୟଂଜିତ ପଟ୍ଟନାୟକ। ଆଜ୍ଞା, ଆପଣ ଦେଖିପାରିଥିବେ ଆଜି ଭୁବନେଶ୍ୱର କମିଶନରେଟ୍ ପୋଲିସ ପ୍ରାୟତଃ 40ରୁ 50 ଗୋଟି ବୁଲେଟକୁ ଧରିଛି। ବୁଲେଟର ଏଇଥିପାଇଁ ଧରିଛି ଯେ ସେଇଥିରେ ସାଇଲେନ୍ସର ଲାଗିଛି, ମାନେ ଯେଉଁ ଅରିଜିନାଲ ସାଇଲେନ୍ସ ନ ଲାଗି ଡୁପ୍ଲିକେଟ୍ ସାଇଲେନ୍ସ ଲାଗିଛି। ତ ପ୍ରଥମ କଥା ହେଲା, ଏଇଥିରେ ଓଡ଼ିଶା ସରକାର ବା ପୋଲିସ ଗୋଟେ ପ୍ରାବଧାନିକ କାଢ଼ିବା କଥା ଯେ ଯେଉଁ ସାଇଲେନ୍ସର କମ୍ପାନୀ ଯେଉଁମାନେ ଅଛନ୍ତି ସେଗୁଡ଼ାକୁ ପ୍ରଥମେ ବନ୍ଦ କରିବା କଥା। ଏମାନେ ସେ ଅନୁମତି ଦେଉଛନ୍ତି ସାଇଲେନ୍ସର କରିବା ପାଇଁ, ଠିକ୍ ଅଛି, ସେ କଥା ତାକୁ ବାରଣ କରାଯାଇ କଥା। ଦ୍ୱିତୀୟ କଥା ହେଲା, ଗୋଟେ ବଡ଼ ଜିନିଷ ହେଉଛି ବିଭିନ୍ନ ସୁପର ବାଇକ୍ ଆଜ୍ଞା ବୁଲୁଛି, ଯେମିତି କାୱାସାକି ନିଞ୍ଜା ହେଲା, ହାର୍ଲେ ଡେଭିଡସନ୍ ହେଲା, ଆଜ୍ଞା ଏହାର ସାଉଣ୍ଡ 3 କିଲୋମିଟର ପର୍ଯ୍ୟନ୍ତ, ମାନେ 3 କିଲୋମିଟର ଦୂରତା ପର୍ଯ୍ୟନ୍ତ ଶୁଣାଯିବ ଆଜ୍ଞା। ତେଣୁକରି ଆଜିର ପ୍ରଶ୍ନ ହେଉଛି, ଯଦି ବୁଲେଟକୁ ଧରୁଛନ୍ତି ସୁପର ବାଇକ୍କୁ ନା କ'ଣ ପାଇଁ, କ'ଣ ପାଇଁ ସେମାନେ ବଡ଼ ବଡ଼ିଆଙ୍କୁ ଧରିପାରୁନାହାନ୍ତି, କ'ଣ ପାଇଁ ସେମାନେ ଆଜ୍ଞା ମିଡ଼ିଲ କ୍ଲାସ୍ ଫ୍ୟାମିଲିକୁ ଧରୁଛନ୍ତି? ବୁଲେଟ ଆଜ୍ଞା ସାଧାରଣ ଲୋକଟା, ଆପଣ ଯେତିକି ଆଗ ଲୋକ ଏବେ ଦେଖିଛନ୍ତି ସମାଗମ ହୋଇଛନ୍ତି, ସମସ୍ତେ ଆଜ୍ଞା ସାଧାରଣ ଲୋକ। ତେଣୁକରି ସୁପର ବାଇକ୍କୁ ଏଠି ନା କ'ଣ ପାଇଁ? ସୁପର ବାଇକ୍ ଆପଣ ଦେଖିନଥିବେ କେବେ, ସୁପର ବାଇକ୍ ଦେଖିଲେ ଏଠି କେଉଁଠି ସୁପର ବାଇକ୍ ଗୋଟେ ଥୁଆ ହେଇଛି? ସୁପର ବାଇକ୍ ଦେଖିବେ ଆପଣ 3 କିଲୋମିଟର ପର୍ଯ୍ୟନ୍ତ ସାଉଣ୍ଡ ହେଉଛି ଆଜ୍ଞା। ଏଇଟା ହେଉଛି ଗୋଟେ ବଡ଼ କୋଶ୍ଚିନ୍ ମାର୍କ ଆଜି ଓଡ଼ିଶା ମାନେ କମିଶନରେଟ୍ ପୋଲିସ ପାଇଁ, ଯେ ବୁଲେଟକୁ ହଁ ନା ହଁ, ସୁପର ବାଇକ୍କୁ ନା କ'ଣ ପାଇଁ? ଟ୍ରାଫିକ୍ ପୋଲିସ ସମ୍ମୁଖରେ ନିଜ ଗାଡ଼ିରେ ନୂଆ ଓ ଠିକ୍ ମାନ ଥିବା ସାଇଲେନ୍ସର ଲଗାଇବା ପରେ କୋର୍ଟ PR ବଣ୍ଡରେ ଗାଡ଼ିକୁ ଛାଡ଼ିବ। ନିୟମ ଖିଲାପିଙ୍କ ବିରୋଧରେ ଜିରୋ ଟଲରେନ୍ସ ନୀତି ଗ୍ରହଣ କରିବା ସହ 60ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରାଯାଇଛି। ଆଗକୁ ପାର୍ବଣ ଆସୁଛି, ସ୍ପିଡ୍, ରଙ୍ଗ ଡ୍ରାଇଭ୍, ଟ୍ରିପଲ୍ ରାଇଡିଂ, ପଲ୍ୟୁସନ୍, ହେଲମେଟ୍ ଉପରେ କଡ଼ା ନଜର ରଖିଛି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ବାଇକ୍ ମଡିଫାଇ କରୁଥିବା ସ୍ପେୟାର ପାର୍ଟସ୍ ଦୋକାନରେ ଖୁବ୍ ଶୀଘ୍ର ଚଢ଼ାଉ ହେବ। ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସଡ଼କ ଦୁର୍ଘଟଣା ଉପରେ ରୋକ ଲଗାଇବା ପାଇଁ ଆଗାମୀ ଦିନରେ ନିୟମ ମୁତାବକ ଫରେନ୍ ବାଇକ୍ ଗୁଡ଼ିକୁ ସ୍କାନରକୁ ନିଆଯିବ ବୋଲି କହିଛନ୍ତି SCP। ସହରରେ ଶବ୍ଦ ପ୍ରଦୂଷଣ କମାଇବା ପାଇଁ କମିଶନର ପୋଲିସ ତରଫରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଏହି ସ୍ପେଶାଲ ଡ୍ରାଇଭ୍ରେ ଆମେ ମୋଡିଫାଏଡ୍ ସାଇଲେନ୍ସର ଲଗାଇଥିବା ପ୍ରାୟ 60ରୁ ଅଧିକ ଗାଡ଼ି ଆମେ ଧରିଛୁ, ଅଟକ ରଖିଛୁ, ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ପରବର୍ତ୍ତୀ ସମୟରେ ଏଇ ସାଇଲେନ୍ସରକୁ ଯେଉଁ ଦୋକାନମାନେ ବିକୁଛନ୍ତି ସେମାନଙ୍କୁ ମଧ୍ୟ ରେଡ୍ କରାଯିବ, ସେମାନଙ୍କୁ ମଧ୍ୟ ଧରାଯିବ। ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ ଆମେ ଆଗକୁ ମଧ୍ୟ ଗ୍ରହଣ କରିବୁ, ଯାହା ଲିଗାଲ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବା କଥା କରାଯିବ, ଏବଂ ଏଇଟା ଆମେ ରେଗୁଲାର ବେସିସ୍ରେ ଏବେ କରିବୁ, ଯାହାଫଳରେ କି ସେମାନଙ୍କର ଆଉ ମାନେ ଏଇ ପ୍ରକାର ଶବ୍ଦ ପ୍ରଦୂଷଣ କରିବା ପାଇଁକା ସାହସ ଯେମିତି ନ କରିବେ, ସେଭଳିଆ ଯାହା ଲିଗାଲ ଆକ୍ସନ ଅଛି ଆମେ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବୁ। ପୋଲିସ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ସଡ଼କ ଦୁର୍ଘଟଣା ଉପରେ ରୋକ ଲଗାଇବା ପାଇଁ ଆଗାମୀ ଦିନରେ ନିୟମ ମୁତାବକ ଫରେନ୍ ବାଇକ୍ ଗୁଡ଼ିକୁ ସ୍କାନରକୁ ନିଆଯିବ ବୋଲି କହିଛନ୍ତି SCP। ତେବେ ପ୍ରତ୍ୟେକ ଦିନ ରାଜଧାନୀରେ 300ରୁ ଉର୍ଦ୍ଧ୍ୱ ଗାଡ଼ି ଚାଳକ ଚାଲାଣ ଦେଉଛନ୍ତି, ତଥାପି ବେପରୁଆଙ୍କ ନିୟମ ଭାଙ୍ଗିବାକୁ ନେଇ ଆଗକୁ ଆକ୍ସନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମୁଁ ଗାଡ଼ି ରଖିଲା ପରେ ମୋତେ କହିଲେ ଯିବା, ମୁଁ କହିଲି ହଉ ଚାଲନ୍ତୁ। ତା'ପରେ ମୁଁ ଆସିକି ପଚାରିଲି, ମୁଁ କହିଲି ସାର୍ ଆପଣ ଯେତେବେଳେ ମୁଁ ଗାଡ଼ି ଆଣିଲି, ବାବା ମୋତେ ପଚାରିଲେ ଯା ଗାଡ଼ି ଆଗ ଚେକ୍ କରିବୁ, ମୁଁ ଟିକିଏ ବାହାରିଥିଲି, ବାହାରୁ ଆସିଲା ପରେ ମୋତେ ପଚାରିଲେ ଗାଡ଼ି ଆଗ ଚେକ୍ କରିବୁ, ଚେକ୍ କଲା ପରେ ଚଲାଇବୁ। ମୁଁ ଆସିକି ପଚାରିଲି, ଟ୍ରାଫିକ୍ରେ ପଚାରିଛି, ପୋଲିସମାନଙ୍କୁ ପଚାରିଛି, ମୁଁ କହିଲି ସାର୍ ମୋର ଗାଡ଼ିଟା OR ନମ୍ବର ଗାଡ଼ି, କହିଲେ ନାଇଁ ଆପଣଙ୍କ ଗାଡ଼ି କିଛି ପ୍ରୋବ୍ଲେମ୍ ନାହିଁ, ଚଲାଇ ପାରିବେ ଆପଣ। ଯେତେ ଟ୍ରାଫିକ୍ରେ ମୁଁ ଧରିଛନ୍ତି କେଉଁଦିନ ମୋତେ ଫାଇନ୍ ବି କହିନାହାନ୍ତି। ଆଜି ମୁଁ ପଚାରିଲି, ମୁଁ କହିଲି ସାର୍ ସେ ଜଣେ ଡବଲ ଷ୍ଟାର୍ ଜଣେ ସାର୍ ଅଛନ୍ତି, ମୁଁ ତାଙ୍କୁ ସାର୍ ପଚାରିଲି ସାର୍ ମୋର ଏମିତି ପ୍ରୋବ୍ଲେମ୍ ହେଇଛି କ'ଣ କରିବି, କ'ଣ ମୋର ଭୁଲଟା କ'ଣ, ମୋତେ କହୁନାହାନ୍ତି। ହଁ ମୁଁ ହେଲମେଟ୍ ପିନ୍ଧିନି, କି ଗାଡ଼ି ସ୍ପିଡ଼୍ ଅଛି, କି ମୋର ଲାଇସେନ୍ସ ନାହିଁ, କି ପଲ୍ୟୁସନ୍ ନାହିଁ, ସବୁ ତ ଓକେ ଅଛି ନା ମୋର, ମୁଁ ଆଗ ଗାଡ଼ିଟା ଆଗ ସିଜ୍ କଲ, ସେ ମୋତେ କହୁଛନ୍ତି ଆଗ ଗାଡ଼ିଟା ଆଗ ସିଜ୍ କର, କ'ଣ ପାଇଁ ସିଜ୍ କରିବେ?
ମୋର ଭୁଲଟା କ'ଣ ମୋର ପ୍ଲେନ୍ ନର୍ମାଲ ଗାଡ଼ି ଆଜ୍ଞା ସାଇଲେନ୍ସର ମୋର ଆଗରୁ ଅଛି ମିସ୍ତ୍ରୀ ବି ନେଇକି ଆସିଛି ସାଇଲେନ୍ସର ମଗେଇଲି ସେ କହିଲେ ନାଇଁ ଏଇଟା ଓରିଜିନାଲ ସାଇଲେନ୍ସର ସେ ପୁରୁଣା ମଡ଼େଲ ଗାଡ଼ି ଜାଣିଶୁଣି ଟ୍ରାଫିକ୍ ନିୟମ ନ ଭାଙ୍ଗି ନିଜ ସହ ଅନ୍ୟକୁ ସୁରକ୍ଷିତ ରଖିବାକୁ ପୋଲିସ ଜନସାଧାରଣଙ୍କୁ ଅପିଲ କରିଛି ବ୍ୟୁରୋ ରିପୋର୍ଟ ଦୂରବାର୍ତ୍ତା ଡିଜିଟାଲ ଲାଇଭ ସୀମା ତୁ ପ୍ଲସ୍ ଟୁ ପରେ କ'ଣ କରିବୁ ବିଏସ୍ସି ନର୍ସିଂ ଆଉ ତୁ ଏମ୍ଆର୍ଟି ତୁ ବିଏସ୍ସି ଅପ୍ଟୋମେଟ୍ରି ତୁ କ'ଣ କରିବୁ ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି ରିଏ ତୁ ବିଏସ୍ସି ଇନ୍ ଇଏମ୍ଟି ତୁ बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी अच्छा रोजी तू कोन पढिबू मु तो बीपीटी पढिबी अच्छा मैं कोठी पढिबा साई नर्सिंग एंड हेल्थ साइंस कॉलेज साई हेल्थ साइंस कॉलेज रे पढिबा ओ सभिंग को स्वास्थ्य सेवा जगाई दबा।